चक्षुर्मिलितं येन तस्मै श्री गुरवे नमः। तस्मै श्री गुरवे नमः। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରୁଛୁ ବହୁତ ବଢ଼ିଆରେ ଆପଣମାନେ ଅଛନ୍ତି। ଆପଣମାନେ ତ ବାସ୍ତବରେ ମହାନ, କାରଣ ଆପଣଙ୍କ ପାଇଁ ତ ଆଜି ଆମେ ଆପଣଙ୍କ ପାଖରେ ବସିଛୁ। ଆପଣମାନେ ଆମକୁ ବସେଇଛନ୍ତି, ସେଥିପାଇଁ କୋଟି କୋଟି ପ୍ରଣାମ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ରହିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କିପରି ଶାନ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଭାବି ସାରିବେନି, ଏମିତି ଗୋଟିଏ ଘର ଅଛି ବା ଏମିତି ଗୋଟିଏ ଦମ୍ପତି ଅଛନ୍ତି ଯେଉଁଠି ଝଗଡ଼ା ହେଉନଥିବ, ପୁଣି ଝଗଡ଼ା ଶାନ୍ତ କିପରି ହେବ? ଆପଣମାନେ ଭାବୁଥିବେ, ଆରେ ଭଗବାନ ସ୍ୱୟଂ ପରା ପତି ପତ୍ନୀ ଝଗଡ଼ା କରି, ମାଆଙ୍କ ସହିତ ଝଗଡ଼ା କରି ମାଆଙ୍କୁ ବି ବିତାଡ଼ିତ କରିଦେଲେ, ପୁଣି ନିଜେ ପରା ମାଆଙ୍କ ପାଇଁ ଯାଇକି ଦ୍ୱାର ଦ୍ୱାର ବୁଲି ଭିକ ମାଗୁଥିଲେ। ଆମେ ତ ସାଧାରଣ ମଣିଷ। ଦର୍ଶକ ବନ୍ଧୁ, ନିଶ୍ଚିତ ନିଶ୍ଚିତ ଆପଣଙ୍କ କଥା, ଆପଣଙ୍କ ଭାବନା ସତ୍ୟ। କାହିଁକି ନା ଦାମ୍ପତ୍ୟ ଜୀବନରେ ଝଗଡ଼ା ନହେଲେ ଦୁହେଁ ଦୁହିଁଙ୍କର ମୂଲ୍ୟ ବୁଝିପାରିବେ ନାହିଁ। ଝଗଡ଼ା ନହେଲେ ହୁଏତ ଆପଣ କହିପାରନ୍ତି ମଜା ବି ଆସିବ ନାହିଁ। ଆଜ୍ଞା, ତାହା ସତ୍ୟ। କିନ୍ତୁ ଆଜି ଗୋଟେ କାହାଣୀ ରହିଛି ଯେ ଶାନ୍ତ କେମିତି କରିବା ସମସ୍ତଙ୍କ ପାଇଁ, ବିବାହିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ଏ ମଧ୍ୟ ଆବଶ୍ୟକ। ଏ ଆମର କଥା ନୁହଁ, କିଏ ମୁନି ଋଷି କହିଛନ୍ତି। ତେଣୁ ଯିବା ପୂର୍ବରୁ ଚାଲନ୍ତୁ ସେଇ ପରିବାର ଭିତରକୁ ଟିକେ ଯିବା, ଯେଉଁ ପରିବାର ଭିତରେ ପତି ପତ୍ନୀକି କ'ଣ କୁହାଯାଇଛି। ଦୁଇଟି ଶରୀର ଗୋଟିଏ ଆତ୍ମା, ସେ ଭାବନା ଅଟେ ଅଭିନ୍ନ। ଗୋଟିଏ ଡାଳରେ ଦୁଇ ଗୋଟି ପକ୍ଷୀ, ନଥାଏ ତାଙ୍କର ଭିନ୍ନ ଲୋ ମିତଣୀ। ନଥାଏ ତାଙ୍କର ଭିନ୍ନ। ଅଜଣା ସେ ଦୁହେଁ ଏକାଠି ବସିକି ବାନ୍ଧିଥାନ୍ତି ଛୋଟ ବସା, ସେହି ବସାଟିକୁ ସୁରକ୍ଷିତ ପାଇଁ ହେବା ନାହିଁ ଲୋକ ହସାଲୋ ମିତଣୀ। ହେବା ନାହିଁ ଲୋକ ହସା। କହୁଛନ୍ତି ଏ ଦୁଇଟି ଆତ୍ମା ବା ଦୁଇଟି ଶରୀର, ଏ ଦୁଇ ଜଣ ମିଶିକିରି ଗୋଟିଏ ଆତ୍ମା ହେଇକିରି ଗୋଟିଏ ଛୋଟିଆ ବସାଟିଏ ତିଆରି କରନ୍ତି। ସେଇ ବସାକୁ ସୁରକ୍ଷା ରଖିବା ପାଇଁ ଏଇଠୁ କାଠି କୁଟା ଆଣିକିରି ଯେଉଁ ଦାମ୍ପତ୍ୟ ଜୀବନ ରୂପକ ବସାଟି ତିଆରି କରିଥାନ୍ତି, ସେଇ ବସାକୁ ସୁରକ୍ଷା ଦେବା ଦୁଇ ଜଣଙ୍କର କର୍ତ୍ତବ୍ୟ। କିନ୍ତୁ ବେଳେବେଳେ ଆମେ ଲୋକ ହସା ହେଇଯାଇ କ'ଣ କରନ୍ତି ନା ଆମେ କୋର୍ଟ କଚେରୀ, ରାସ୍ତା ଘାଟ ଆଉ ପେପର ପର୍ଯ୍ୟନ୍ତ, ମିଡ଼ିଆ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। କାହିଁକି ନା ଆମେ ଏଇ ବସା ଭିତରେ ଦୁଇ ଜଣ ରହିପାରୁନୁ, ଆମେ ଖୁନ୍ଦା ଖୁନ୍ଦି ହେଉଛୁ, ମରାମରି ହେଉଛୁ, ସେଥିପାଇଁ ଆମେ ଛାଡ଼ପତ୍ର ଯାକେ ଯାଉଛୁ। ଏମିତି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଜଣେ ଭାଇ ଆସିଛନ୍ତି ନିଗମାନନ୍ଦଙ୍କ ପାଖକୁ। ସ୍ୱାମୀ ନିଗମାନନ୍ଦଙ୍କ ପାଖରେ କହୁଛନ୍ତି, ଆଜି ଗୋଟିଏ ବଡ଼ ସମସ୍ୟା ନେଇ ଆପଣଙ୍କ ପାଖକୁ ଆସିଛି ପ୍ରଭୁ। ଦୈନିକ ରାତି ପାଇଲେ ମୋ ପତ୍ନୀଙ୍କର ଆଉ ମୋର ଏମିତି ଝଗଡ଼ା ହେଉଛି, ଏ ଝଗଡ଼ାର ବିଷ ଜଳାରେ ମୁଁ ଦୈନିକ କ୍ଷତ ବିକ୍ଷତ ହେଇଯାଉଛି। ସ୍ୱାମୀ ନିଗମାନନ୍ଦ କହିଲେ, ଆରେ ଇଏ ସମସ୍ୟା କ'ଣ ଏକା ତୁମର? ଏ ତ ଜଗତରେ ଯାହାର ଦେଖିବ ଏଇ ସମସ୍ୟା। ଏ ସମସ୍ୟା କାହା ଘରେ ନାହିଁ? ଏ ସମସ୍ୟାର କ'ଣ ସମାଧାନ? ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ବହି, ସେ ବହି ଭିତରେ ଲେଖିଛନ୍ତି ଯେ ଗୃହସ୍ଥ ହେବା ପୂର୍ବରୁ ତାର ମହତ୍ଵ ବୁଝନ୍ତୁ। ଗୋଟିଏ ଛୋଟିଆ ବହିଟି। ସେ ବହି ଭିତରେ ଅଛି ତୁମେ ଦାମ୍ପତ୍ୟ ଜୀବନକୁ ଯିବା ପୂର୍ବରୁ ତୁମର ଦାୟିତ୍ୱ କ'ଣ ଅଛି। ମଞ୍ଜି ଜମିରେ ପକେଇବା ପୂର୍ବରୁ ଜମିକି କେମିତି ଚଷିବାକୁ ପଡ଼ିବ, ସେ ଜମିର କ'ଣ ଉର୍ବରତା ବଢ଼ିବ, ସେ ବିଷୟକୁ ନ ଜାଣି ଯଦି ଜମିରେ ଆମେ ଖାଲି ନେଇକରି ପକେଇଦେବା, ତାହେଲେ କ'ଣ ହେବ? ଗଛ ହୁଏତ ମାଡ଼ ଖାଇଯିବ, ନହେଲେ ଯଦି ଗଛ ଉଠିବ ତା ଦେହରେ ଫଳ ଫଳିବନି। ଯଦି ଫଳ ବି ଫଳିଲା ବା ଗଛ ବି ଉଠିଲା, ସେ କଣା କୁଜା ହେଇକିରି ଛୋଟିଆକିରି ଫଳିବ। ତାହେଲେ ପରମ ପୂଜ୍ୟ ଗୁରୁଦେବ ବଢ଼ିଆକିରି ତା ଦେହରେ ସମାଧାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ ନିଗମାନନ୍ଦ କହୁଛନ୍ତି ଯେ ଏକମାତ୍ର ଇଏ ତୁମର ସମସ୍ୟା ନୁହଁ, ଜଗତରେ ଆଜି ସମସ୍ୟା ରହିଛି। ପୂର୍ବରୁ ଯେଉଁମାନେ ଦମ୍ପତି ହେଉଥିଲେ, ଯଦି ମୁନି ଋଷିମାନେ ବା ମହାନ ସନ୍ଥମାନେ ଯଦି ଦାମ୍ପତ୍ୟ ଜୀବନକୁ ଯାଉଥିଲେ, ସେମାନେ ପତ୍ନୀକି ଧର୍ମପତ୍ନୀ ବୋଲି ଭାବୁଥିଲେ। କାହିଁକି ନା ନିଜର ଧର୍ମ ଜ୍ଞାନ ଥିଲା, ପତ୍ନୀକି ବି ଧର୍ମ ରାସ୍ତା ଦେଖାଉଥିଲେ। କିନ୍ତୁ ଆଜିକାଲି ଯେଉଁମାନେ, ତୁମେମାନେ ତ ଧର୍ମପତ୍ନୀ ଭାବିଲ ନାହିଁ। କାହିଁକି ନା ତୁମେ ଖାଲି ପତ୍ନୀ ହିଁ ଭାବିଲ। ନା ତୁମର ଧର୍ମର ଜ୍ଞାନ ଅଛି, ନା ପତ୍ନୀକି ଧର୍ମ ଜ୍ଞାନ ଦଉଛ। କହିଲେ ପତ୍ନୀ ବି ଭାବି ପାରୁନି ମୁଁ ଧର୍ମପତ୍ନୀ ବୋଲି। କାହିଁକି ନା ନା ସିଏ ନିଜେ ଧର୍ମ ରାସ୍ତାରେ ଅଛି, ନା ସ୍ୱାମୀକି ଧର୍ମ ଶିଖଉଛି। କହିଲେ ଏଇ ଧର୍ମ ହଟିଯିବା ଦ୍ୱାରା ଆଜିକାଲି କ'ଣ ହେଇଛି? ସେଇଠି ପାଖାପାଖି ଅଧର୍ମ ପଳେଇ ଆଇଲା, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସବୁବେଳେ ଲାଗି ରହିଲା। କିନ୍ତୁ ଏଇଠି ଭାଗବତରେ କୁହାଯାଇଛି, ଗୃହସ୍ଥ ଅଟଇ ଯେ ଏକ, ନାମ ତା ଅଟଇ ଅନେକ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ତ୍ରୀ ଡାକଇ ସ୍ୱାମୀ ବୋଲି, ପିତା ଡାକଇ ପୁତ୍ର ବୋଲି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କୁହାଯାଇଛି ଗୃହସ୍ଥ ଏମିତି ଗୋଟିଏ, ଗୃହସ୍ଥ ଗୋଟିଏ ତପବନ। ସେ ତପବନରେ ସମସ୍ତେ ଥାଆନ୍ତି। କେତେବେଳେ ପିତା ଡାକିବ ପୁତ୍ର, କେତେବେଳେ ପୁତ୍ର ଡାକିବ ପିତା, କେତେବେଳେ ସ୍ତ୍ରୀ ଡାକିବ ସ୍ୱାମୀ। କହିଲେ ବିଭିନ୍ନ ଭାଗରେ ସେ ଗୃହସ୍ଥ ଭିତରେ ଥାଆନ୍ତି ଲୋକମାନେ। କହିଲେ ଯେଉଁଠି ଦୁଇ ଜଣଙ୍କର ବୁଝାମଣା ଠିକ୍ ଥାଏ, ସେଇ ଦାମ୍ପତ୍ୟ ଚାଲିଥାଏ। ଏଇଠି ଗୋଟିଏ କାହାଣୀ ଦ୍ୱାରା, ଦର୍ଶକ ବନ୍ଧୁ, ଆମେ କାହାଣୀ ଭିତରେ ପ୍ରବେଶ କରିବା। ଏ କାହାଣୀ ବି କେଉଁଠି ଗୋଟିଏ ସତ୍ୟ ଘଟଣା ଏବଂ ଏ ସତ୍ୟ ଘଟଣାରେ ମଧ୍ୟ ଆମରି ଭଳି କେହି ଜଣେ ମହିୟସୀ ମହିଳା ସେଇ ସତ୍ୟ ଘଟଣାଟିକି ସେଇ ପାଖରେ ସମାଧାନ କରିଛନ୍ତି। ଆପଣମାନେ ଭାବିପାରନ୍ତୁ, ସେ ଜାଗାରେ ଯଦି ମୁଁ ବି ହେଇଥାଇପାରେ। ତେଣୁ ସେଇ ସତ୍ୟ ଘଟଣାଟି ଆପଣ ପାଖରେ ପ୍ରତିପାଦନ କରୁଛୁ। ଦୁଇ ଜଣ ପତି ପତ୍ନୀ। ପତ୍ନୀଙ୍କର ନାମ ଥିଲା ରଞ୍ଜିତା ଆଉ ପତି ଦେବଙ୍କର ନାଁ ଥିଲା ରଞ୍ଜନ। ଦୁଇ ଜଣଙ୍କର, ରଞ୍ଜନ ଆଉ ରଞ୍ଜିତାଙ୍କର ଗୋଟିଏ ଆନିଭର୍ସରୀ ଥିଲା। ଏ କାହାଣୀ ମାଧ୍ୟମରେ ଆମେ ବୁଝାଉଛୁ ଆପଣଙ୍କୁ ଯେ ଦାମ୍ପତ୍ୟ ଜୀବନରେ କେମିତି ଶାନ୍ତି ଆସିବ। କହିଲେ ଯେତେବେଳେ ଆନିଭର୍ସରୀ ଆସିଯାଇଛି, ଆନିଭର୍ସରୀ ପାଳନ ହେବ। ରଞ୍ଜନ ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତାର ପ୍ରମୋସନ ହେଇଯାଇଛି। ପ୍ରମୋସନ ହେଲା ପରେ ଯେମିତି ଅମର ଭାଇ, ସୁମନ ଭାଇ, ବେଳେବେଳେ ଆମେ ଯଦି ଗୋଟେ ଭଲ କାମ କରିଥାନ୍ତି କି କାହାର ପ୍ରମୋସନ ହେଇଯାଇଥାଏ କି ଭଲ କାମଟିଏ ପାଇଲେ, ଲୋକମାନେ କ'ଣ କରନ୍ତି? ଭାଇ, ମିଠା ଦେଲୁ। ହଁ, ଖୁସିରେ ମିଠା ବାଣ୍ଟନ୍ତି ଆଉ। ପେଟି ପୁରା ଖୋଲା ହେଇଯିବ। ସେଇଥି ସେ ଯେତେବେଳେ ପାଇଛନ୍ତି ପ୍ରମୋସନ, ସ୍ତ୍ରୀ କି କହୁଛନ୍ତି ଆସି, ଆରେ ପ୍ରମୋସନ ପାଇଲି, ସାଙ୍ଗସାଥି ସବୁ ମିଠା ମାଗୁଛନ୍ତି, କହୁଛନ୍ତି କ'ଣ ଭୋଜି ହଉ, ପାର୍ଟି ଟିକେ ହଉ। ସ୍ତ୍ରୀ କହିଲେ ଠିକ୍ ଅଛି, ଏଥର ଆନିଭର୍ସରୀରେ ସମସ୍ତଙ୍କୁ ଡାକିଦେବା, ଡାକିକିରି ଭଲସେ ଗୋଟେ ପାର୍ଟି ଦେଇଦେବା। ମୁଁ ମୋ ସାଙ୍ଗସାଥିମାନଙ୍କୁ ଡାକିବି, ସେମାନେ ବି ଜାଣିଛନ୍ତି, କହୁଛନ୍ତି ବେଳେବେଳେ, ଆଉ ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି ଟିକେ ଡାକିଦେବା, ଗୋଟେ ଭଲସେ ପାର୍ଟିଟା କରିଦେବା ଆଉ କ'ଣ। ଆସି ସେଇଦିନ ପହଞ୍ଚିଗଲା, ଆନିଭର୍ସରୀ ପହଞ୍ଚିଗଲା। ଯେମିତି ଡେକୋରେସନ ଯାହା ହେବା କଥା ହେଇଗଲା। ଆଜି ଆନିଭର୍ସରୀ ପାର୍ଟି ଦିଆହେବ। ବଢ଼ିଆକିରି ସାଜସଜା ହେଇଛି। ଦୁଇ ଜଣ ଯାକ ଦୁଇ ଜଣଙ୍କ କାମରେ ଲାଗି ଯାଇଛନ୍ତି ଏବଂ ସକାଳୁ ସକାଳୁ ଜଣେ ଦୁଇ ଜଣ ମାନୁଥିବା ଜଣଙ୍କର ମହିୟସୀ ମହିଳାଙ୍କୁ ତାଙ୍କୁ ତାଙ୍କ ଘରକୁ ଡାକିଛନ୍ତି। ସେ ଡାକିକିରି ତାଙ୍କର ଆନିଭର୍ସରୀ ପାଳନ ବି କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ପାର୍ଟି ଦିଆହେବ, ତାଙ୍କୁ ବି ଡାକିଛନ୍ତି, ଆପଣ ଆଜି ଟିକେ ଆସିବେ, ଭୋଜି ଭାତ ରହିଛି, ସାଙ୍ଗସାଥି ଆସିବେ। ଆଉ କିଛି କିଛି ଆସୁଛନ୍ତି, କିଛି ଆସି ପହଞ୍ଚି ଗଲେଣି। ଏହି ସମୟରେ କ'ଣ ହେଇଛି ନା ପରସ୍ପର ପରସ୍ପରକୁ ପଦେ ପଦେ କ'ଣ କଥାବାର୍ତ୍ତା ଚାଲିଲା। ଇଏ ପଦେ କହିଲେ ତ ସିଏ ପଦେ କାଟିକିରି କହୁଛି। ଆଜିକାଲି ମଧ୍ୟ ଜଣକୁ ଜଣେ କହିବାରେ ଏକ୍ସପର୍ଟ ଥାଆନ୍ତି। ତେଣୁ ଗେଲେରେ ଗେଲେରେ କଥା ହଉ ହଉ ବେଳେବେଳେ କଥା ବଢ଼ିଯାଏ ବହୁତ କଥାକୁ। ରଞ୍ଜନ କ'ଣ କହୁଛି ତ ରଞ୍ଜିତା କଥା କାଟିକିରି ଆଉ ପଦେ କହୁଛି, ଏ ଡେକୋରେସନ୍ ସବୁ କିଏ କରିଛି? ଯଦି ରଞ୍ଜିତା କହିଲା ଆକୁ ସବୁ ମୁଁ କରିଛି, ରଞ୍ଜନ କହିଲେ ଓ ତୁମେ ତ ପୁରା ୱାନ୍ ପିସ୍, ତୁମେ ସବୁ କରିଦେଲ, ଆଉ କେହି କିଛି କରିପାରୁନାହାନ୍ତି। ଏ କଥାଟା ରଞ୍ଜିତାକୁ ଟିକେ କଷ୍ଟ ଲାଗିଲା। ରଞ୍ଜିତା କହିଲା ନାଇଁ, ସକାଳୁ ଯାଇକରି ସଞ୍ଜ ପର୍ଯ୍ୟନ୍ତ ବସିଥିବ, ଘର ପୁରା ଆଉ କିଏ ଚଳାଉଛନ୍ତି। ଏମିତି ପଦେ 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 କଥା କହୁ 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 ଦର୍ଶକ ବନ୍ଧୁ ବେଳେବେଳେ କଥାଟା ବି ଟିକେ ବଢିଯାଏ, ବଢ଼ିଯାଏ ହେଇଯାଏ ଆଉ। ହଁ, ଏମିତି କଥା ପଦେ ହେଇଗଲା, ଯାହାଫଳରେ ରଞ୍ଜିତା ଜୋରେ ରାଗିଗଲେ। ରାଗି ଯାଇକିରି ରଞ୍ଜନକୁ କହିଲେ, ତୁମ ଔକାତ କେତେ? ତୁମର କେତେ ଔକାତ? ସବୁବେଳେ ମୋତେ ଏମିତି କହିବ। ଯେତେବେଳେ ଏତେ ଲୋକଙ୍କ ଭିତରେ ଔକାତ କଥାଟା କହିଦେଲେ ସ୍ୱାମୀକି, ରଞ୍ଜନକୁ ବହୁତ ଟିକେ ବାଧିଗଲା। ସେ ଚୁପ୍ ରହିଗଲେ, କହିଲେ ଆଉ କଥା ବଢ଼ିଲେ ଏତେ ଲୋକଙ୍କ ଆଗରେ ମୋର ଟିକେ ମଜାକ ହେବ। ହେଲା ଭାବିକିରି ଚୁପ୍ ରହିବାଟା ସମଜଦାରୀ ବୋଲି ସେ ଭାବି ନେଲେ, ମୁଁ ଚୁପ୍ ରହିବାଟା ଠିକ୍ ହେବ। କିନ୍ତୁ ଯେଉଁ ସାଙ୍ଗସାଥି ଠିଆ ହେଇଥିଲେ ସମସ୍ତେ ଟିକେ ହସିଦେଲେ, କହିଲେ ଆଚ୍ଛା ଆଉ ତାହେଲେ ରଞ୍ଜିତା ସବୁ କାମ କରୁଛନ୍ତି, ରଞ୍ଜନ ବାବୁ କିଛି କରୁନାହାନ୍ତି। ଏମିତି ମଜାକ ସମସ୍ତେ ଉଡ଼େଇଲେ। ସେଇଠିକି ସେ ମହିୟସୀ ମହିଳା ଜଣକ ଆସିଥିଲେ, ଯିଏ ସକାଳୁ ଆସି ପୂଜା କରିକି ଯାଇଛନ୍ତି। ତାକୁ ରଞ୍ଜନ ବି ମାନନ୍ତି ଏବଂ ରଞ୍ଜିତା ବି ମାନନ୍ତି। ତେଣୁ ଦୁଇ ଜଣ ଯାକ ଯେତେବେଳେ ଏମିତି କଥା କଟି କଟି ହେଉଛନ୍ତି, ସିଏ ଆଗକୁ ଆସିଲେ। ସିଏ ଆଗକୁ ଆସିକିରି କହିଲେ ଯେ କାହିଁକି କଥାକୁ କଥା ଏମାନେ ଦୁଇ ଜଣ କଟାକଟି ହେଉଛନ୍ତି? ସେ ରଞ୍ଜିତାର ହାତକୁ ଧରିଦେଲେ। କାହିଁ ନା ରଞ୍ଜିତା ଆଗେ ହିଁ କଥା କହିଛି ବହୁତ, ଯେଉଁଟାକୁ ବାଧିଲା ଭଳି। ଏଠି ଭାଗବତରେ କୁହାଯାଇଛି, ଭଲକୁ ମନ୍ଦ ମନେ କରେ, ହିତକୁ ବିପରୀତ ଧରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ କାର୍ଯ୍ୟ କାର୍ଯ୍ୟ ଲାଭ ହାନି, ବିଚାରେ ସନ୍ଦେହ ଯେ ଆଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ଇଏ ତ ଭଲ କଥାକୁ ଯାଇ ଯାଇ ଏମାନେ ମନ୍ଦରେ ପହଞ୍ଚିଗଲେ। ଏମାନେ ତ କଥା ବଢ଼ି ଚାଲିଲା, ଅନ୍ୟ ଲୋକ ତ ମଜାକ ଦେଖିଲେ ହସେ ଉଡ଼ିଲେ ହିଁ। ସେ ନିଜେ କ'ଣ କଲେ, ଗଲେ ଏବଂ ରଞ୍ଜିତାର ହାତଟାକୁ ଧରିଲେ। କହିଲେ ରଞ୍ଜିତା, ଇଏ ତୁ କ'ଣ କରୁଛୁ? ସ୍ୱାମୀକି ଏତେ ଲୋକଙ୍କ ଆଗରେ ହଜାରେ ଯାହା କହିବା କଥା ଭିତରେ କହିବେ, 5 ଜଣଙ୍କ ସାମ୍ନାରେ ଏମିତି କହିବାଟା ତୁମର ଠିକ୍ ହେଲା? କହି ରଞ୍ଜିତାକୁ ଯେତେବେଳେ ତାକୁ ଟାଣି ନେଇ ଯାଇଛନ୍ତି, ଆଉ ଟିକେ ସମସ୍ତଙ୍କ ସାମ୍ନାକୁ ମୁହଁ ବୁଲେଇ ଠିଆ କରିଦେଲେ। କହିଲେ ସମସ୍ତେ ଟିକେ ଠିଆ ହୁଅନ୍ତୁ, ରଞ୍ଜିତା ଆଜି ଯାହା କଲା ଆପଣମାନେ ସମସ୍ତେ ହସୁଛନ୍ତି। ଦର୍ଶକ ବନ୍ଧୁ, ଏହି ପଦଟି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏଇଠୁ ଟିକେ ଆମେ ସମସ୍ତେ ଶୁଣିବା। କହିଲେ ରଞ୍ଜିତା ଯେଉଁ ଭୁଲ କଲା ସମସ୍ତେ ହସିଲେ, ହଜାରେ ଭୁଲ ରଞ୍ଜନ ବାବୁଙ୍କର ଥାଉ ନା କାହିଁକି, କିନ୍ତୁ ଏତେ ଲୋକଙ୍କରେ କହିଦେଲେ। ସେ କ'ଣ କଲେ, ତାଙ୍କ ବ୍ୟାଗରୁ ଗୋଟିଏ ଡଟ୍ ପେନ୍ କାଢ଼ିଲେ ଏବଂ ଗୋଟିଏ କାଗଜ ଖଣ୍ଡେ କାଢ଼ିଲେ, ରଞ୍ଜିତାର ହାତକୁ ଧରେଇଲେ। କହିଲେ ଏ ରଞ୍ଜିତା, ମୋର ଯଦି ତୁମେ ସତରେ ମୋତେ ଭଲ ପାଉଥାଅ ଆଉ ମୋତେ ମାନୁଥାଅ ଏବଂ ସମ୍ମାନ ଦିଅ, ତାହେଲେ ମୋର କଥା ଶୁଣ। ତୁମର ଭଲ ପାଉଥିବା ଅତି ନିକଟତର ଯେଉଁମାନେ ତୁମେ ଭାବୁଛ ଏମାନେ ମୋର ନିଜର, ସେମିତି 15 ଜଣଙ୍କ ନାଁ ଏ କାଗଜରେ ତୁମେ ଲେଖ। 15 ଜଣ ଇମ୍ପୋର୍ଟାଣ୍ଟ ଅନୁସାରେ ଲେଖି ଲେଖିକା 15 ଜଣଙ୍କ ନାଁ ଲେଖିବ। ସବୁ ଲୋକ ଆସି ଅନେଇଛନ୍ତି, କ'ଣ ମାଜରା କ'ଣ ଅଛି ଆ ଭିତରେ, କ'ଣ କାମ ହେବ, ଇଏ କ'ଣ କହୁଛନ୍ତି, କାଗଜ କ'ଣ, କଲମ କ'ଣ? ଏ ସମୟରେ ରଞ୍ଜିତା କ'ଣ କଲା, ପ୍ରଥମେ ଆଗେ ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀ, ପୁତ୍ର, ସାଙ୍ଗ ପଡ଼ିଶା ଆଉ ବନ୍ଧୁ ବାନ୍ଧବ 15 ଜଣଙ୍କ ନାଁ ଲେଖିଲା। କହିଲେ ଏମାନେ ତୁମର ନିଜର? କହିଲେ ହଁ। ଏମାନେ ସୁଖ ଦୁଃଖରେ ସାଥୀ ନା? ହଁ। ଆଚ୍ଛା ରଞ୍ଜିତା, ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଉଛି, ଏଇ ଯେଉଁ ସୁଖ ଦୁଃଖର ସାଥୀ ଭିତରୁ ଏମିତି 5 ଜଣକୁ ହଟେଇ ଦିଅ, ଏ 5 ଜଣ ନ ରହିଲେ ବି ତୁମେ ଚଳିପାରିବ, କିଛି ଅସୁବିଧା ହେବ ନାହିଁ। ରଞ୍ଜିତା ଭାବିଲା, ହଁ ବନ୍ଧୁବାନ୍ଧବ ମାନେ ସୁଖ ସମୟରେ ଥାନ୍ତି, ଦୁଃଖରେ କେହି ନଥାନ୍ତି, କେହି ନଥାନ୍ତି। ଧନ ଥିଲେ ପାଖକୁ ଆସିବେ, ଧନ ନଥିଲେ ଛୁ। ପଡ଼ିଶା ମଧ୍ୟ ଯେତିକି ଦିନ ତୁ କହୁଥିବୁ ବଢ଼ିଆ, ସିଏ କହୁଥିବେ ବଢ଼ିଆ। କହିଲେ ଆଗେ କ'ଣ କଲେ, ବନ୍ଧୁବାନ୍ଧବଙ୍କୁ କାଟିଦେଲେ। କହିଲେ ରାତି ଅଧରେ ଦେହ ଖରାପ ହେଲେ କିଏ ନେବ? ନା ପଡ଼ିଶା ନେବ, ବନ୍ଧୁବାନ୍ଧବ କ'ଣ ଆସି ନେବେ? କହିଲେ ପଡ଼ିଶା ଟିକେ ଥାଆନ୍ତୁ, ଟାଇମ୍ ଲାଗିବ ନା, ଆସିଲା ଆସି ଟାଇମ୍ ଲାଗିବ ଆଉ। ବାସ୍ କହିକି 5 ଜଣ ଆଗେ ବନ୍ଧୁବାନ୍ଧବଙ୍କ ନାଁକୁ କାଟିଦେଲା। ଆଜ୍ଞା ଆଜ୍ଞା। ଜଣେ ଜଣେ ଯେଉଁ 15 ଜଣଙ୍କ ନାଁ ଲେଖିଥିଲେ, ସେ ମହିୟସୀ ଜଣକ 15 ଜଣଙ୍କ ନାଁ ସିରିଏଲ ଅନୁସାରେ ପଢ଼ିଦେଲେ, ସବୁ ଲୋକଙ୍କୁ ଶୁଣେଇଦେଲେ। କହିଲେ, ଶୁଣନ୍ତୁ, ଆପଣମାନଙ୍କ ଜୀବନରେ ବି ଏଇ ଏଇମାନେ ଥିବେ, କିନ୍ତୁ ରଞ୍ଜିତା ଆଜି ଏଇ 5 ଜଣଙ୍କ ନାଁ କାଟିଦେଲା। ଆପଣମାନେ ମଧ୍ୟ ଏଇଆ ଭାବିଥିବେ ଯେ ଏମାନେ ଆବଶ୍ୟକତା ବେଳେ, ପୂଜା ପର୍ବରେ, ପୁନେଇ ତୀର୍ଥରେ, କେତେବେଳେ ବିବାହ ବାର୍ଷିକୀ ସମୟରେ ଏମାନଙ୍କର ଆବଶ୍ୟକତା ପଡ଼େ, କିନ୍ତୁ ଅନ୍ୟ ବେଳେ ଏମାନେ କେଉଁ କାମକୁ ନଥାନ୍ତି। ବାସ୍, ରଞ୍ଜିତା ଆଜି ସେ 5 ଜଣକୁ କାଟିଦେଲା। ରଞ୍ଜିତା କହିଲେ, ସତରେ ଜୀବନରୁ କାଟିନି, ଉଦାହରଣ ପାଇଁ କାଟିଛି, ନହେଲେ ବି ଚଳିବ। ହଁ, ସେଇ ଭାବନାରେ ସେ ତାଙ୍କୁ କାଟିଦେଲେ। ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଥାନ୍ତି, କ'ଣ ହେଉଛି ଦେଖିବେ। ସେ ସମୟରେ ରଞ୍ଜନ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ଠିଆ ହେଇକି ଦେଖୁଛି, କ'ଣ ଚାଲିଛି, କ'ଣ ଦେଖିବା, କ'ଣ ହେଉଛି। କାରଣ ରଞ୍ଜନ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି ଯିଏ ଆସିଛନ୍ତି। ତେଣୁ ବର୍ତ୍ତମାନ କହିଲେ, ଆଚ୍ଛା, ଆଉ ଆ ଭିତରୁ ଚାରି ଜଣଙ୍କ ନାଁ ଏମିତି କାଟିଦିଏ, ଯିଏ ନହେଲେ ବି ତୁମେ ଚଳିପାରିବ। ସେ ବାଛି ବାଛିକିରି ପଡ଼ୋଶୀ ଆଉ ସାଙ୍ଗ ଚାରି ଜଣଙ୍କ ନାଁ କାଟିଦେଲା। ଆଉ କେତେ ରହିଲା? ଆଉ ରହିଲେ 2। ଆ, ତମେ ଭୁଲ କହୁଛ, ପଢିନ ବୋଧେ। ଆଉ ବା ରହିଲେ 6। ହଁ, ଅମନ ଭାଇ ଠିକ କହିଲେ। ସୁମନ ଭାଇ ହଁ ହଁ ଗଣିତରେ ଟିକେ କଞ୍ଚା ଅଛନ୍ତି। ତେଣୁ ବାସ୍ତବରେ ଆଉ ରହିଲେ 6। ଏ ଯେଉଁ 6 ଜଣ ରହିଲେ, ଇଏ 6 କିଏ କିଏ ନା ଶାଶୁ, ଶ୍ୱଶୁର, ବାପା, ମା, ସ୍ୱାମୀ ଆଉ ପୁଅ। 6ରୁ ବର୍ତ୍ତମାନ ଆସି କହିଲେ, ଏ ରଞ୍ଜିତା, ଆଉ 2 ଜଣଙ୍କ ନାଁ କାଟିଦେ। ରଞ୍ଜିତା କ'ଣ କଲେ? କାହାକୁ କାଟିବେ, କାହାକୁ କାଟିବେ, ଭାବି ଭାବି ବି ଭାବି ଭାବିକିରି ସେତେବେଳେ ଆଖିରେ ଲୁହ ଆସିଲାଣି। ଆ ଭିତରୁ ତ କାଟି ପାରିବେନି। କହିଲେ, କାଟିବାକୁ ପଡ଼ିବ। ସେ କ'ଣ କଲେ ନା ଶାଶୁ ଶ୍ୱଶୁରଙ୍କ ନାଁ 2ଟାକୁ କାଟିଦେଲେ। ଯେତେବେଳେ ଶାଶୁ ଶ୍ୱଶୁରଙ୍କ ନାଁ କାଟିଦେଲେ, ଟିକେ ରଞ୍ଜନ ଆଡ଼କୁ ଚାହିଁଲେ। ରଞ୍ଜନ କିନ୍ତୁ ଚୁପ୍ ଠିଆ ହେଇଛନ୍ତି। କାଟୁ ମୋ ବାପା ମାଆଙ୍କୁ। ବୟସ ହେଲାଣି ତ, କାଟିଦେଲେ ଚଳିବ ଆଉ। କହିଲେ, ହଉ କାଟୁ। ତାପରେ 2 ଜଣକୁ କାଟି ସାରିଲେ, କହିଲେ, ଆଉ ଆଜ୍ଞା ମ୍ୟାଡ଼ାମ, ଆପଣ କହିବେନି ଆଉ 4 ଜଣଙ୍କ ନାଁ କାଟିବା ପାଇଁ? କହିଲେ, କାଟିବାକୁ ତ ପଡ଼ିବ। ଆଖିରୁ ଲୁହ ପୋଛ। ରଞ୍ଜିତା, ବର୍ତ୍ତମାନ ତୁମକୁ ଆଉ 2 ଜଣଙ୍କ ନାଁ କାଟିବାକୁ ପଡ଼ିବ। କହିଲେ, ଇଏ 4 ଜଣ ତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋ ବାପା ମା ମୋତେ ଜନ୍ମ ଦେଇଥିଲେ। ଆଜି ଭଳି ଆନିଭର୍ସରୀର ଦିନରେ ଯଦି ମୋ ବାପା ମାଆଙ୍କୁ ମୁଁ କାଟିଦେବି, ଧିକ ମୋ ଝିଅ ପଣିଆକୁ। କହିଲେ, ତୋତେ କାଟିବାକୁ ନିଶ୍ଚିତ ପଡ଼ିବ। ଏବେ କ'ଣ କଲେ ନା ବାପା ମାଆଙ୍କର ତାଙ୍କୁ ବି କାଟିଦେଲେ। ଆଉ କିଏ କିଏ ରହିଲେ? ଇଏ ଶାଶୁ ଶ୍ୱଶୁର ଗଲେ, ବାପା ବୋଉ ଗଲେ, ଆଉ 2 ଜଣ ରହିଲେ ଆଉ। ଆଉ 2 ଜଣ ରହିଲେ। ଜଣେ ରହିଲା ସ୍ୱାମୀ ଆଉ ପୁଅ। ପୁଅ। ଏବେ କହିଲେ, ତମେ ଏ 2ଟାରୁ ଗୋଟାଏ କାଟ। ଦର୍ଶକ ବନ୍ଧୁ, ଆପଣମାନେ ଭାବିଲେ କାହାକୁ କାଟିଥିବେ, କିନ୍ତୁ ବାସ୍ତବରେ ସେ କ'ଣ କଲେ? କାନ୍ଦିକିରି ପୁରା ଝାଳ ନାଳ ଏକା ନେଲା। ଆଉ ମୋତେ କୁହନ୍ତୁ ନାହିଁ ନା, କାଟିବାକୁ ପଡ଼ିବ, କାଟେ। ସେ କ'ଣ କଲେ? ପୁଅର ନାଁଟାକୁ କାଟିଦେଲେ। ସବୁ ଲୋକମାନେ ଅନେଇଛନ୍ତି, ଆରେ କ'ଣ କଲା? କେଉଁ ମା କ'ଣ ତା ପୁଅକୁ କାଟି ଦେଇପାରେ? ଆରେ କି ମା ସିଏ ପୁଅକୁ କାଟିଦେଲା? ସମସ୍ତେ ସେତେବେଳେ ଅନେଇଛନ୍ତି ସମସ୍ତେ, କ'ଣ ହେଲା ଇଏ, କ'ଣ? ଆଉ ମହିୟସୀ ମହିଳା ଜଣ କହିଲେ, କେମିତି ତୋ ଜୀବନରୁ ପୁଅକୁ କାଟିଦେଲୁ? କି ମା ପରା ତୁ? କହିଲେ, ମୋତେ ଏମିତି ଅଡ଼ୁଆ ସୂତାରେ ପକେଇଲେ, ଏମିତି ଅଡ଼ୁଆ ଜାଗାରେ ଠିଆ କଲେ, ମୁଁ ବାଧ୍ୟ ହେଲି କାଟିବା ପାଇଁ। ଆଉ ବାପା ମା, ଶାଶୁ ଶ୍ୱଶୁର ବୁଢ଼ା ହେଇଗଲେଣି, ଦିନେ ନା ଦିନେ ତାଙ୍କୁ ଯିବାକୁ ହବ ଏବଂ ତାଙ୍କୁ ଜୀବନରୁ କାଟିଦେଲି। ପୁଅକୁ ଏଇଥିପାଇଁ କାଟିଲି, ପୁଅ ଦିନେ ନା ଦିନେ ବଡ଼ ହେଇଗଲା ଆଉ ସିଏ ବାହା ହେବ, ବାହାରେ ଚାକିରି କରିବ, ସିଆଡ଼େ ରହିବ, ନହେଲା ନାହିଁ ମୋତେ ବୃଦ୍ଧାଶ୍ରମରେ ଛାଡ଼ିଦେବ କି ବାହାରି କରିଦେଇପାରିବ। କିନ୍ତୁ ଯେଉଁ ଜଣକୁ ରଖିଲି, ରଞ୍ଜନ, ଇଏ ହେଉଛନ୍ତି ମୋ ସ୍ୱାମୀ, ଇଏ ହେଉଛନ୍ତି ଇହକାଳର ପରକାଳର ଦେବତା। ଜୀବନରେ କେବେ ମୋତେ ଛାଡ଼ିଦେବେ ନାହିଁ, ସବୁବେଳେ ମୋର ଆଶା ଇଏ ପୂରଣ କରିବେ। ମୁଁ କେବେ ଜୀବନରେ ପତି ଠାରୁ ଆଉ ବୋଧେ ନିଜର ବନ୍ଧୁ କିଛି ନାହିଁ। ଇଏ ମୋତେ କେବେ ଧୋକା ଦେବେନି, କେବେ ମୋତେ ଘରୁ ବାହାରକୁ ବାହାରି କରିଦେବେନି, କେବେ ମୋ ହାତ ଧରି ବରଂ ନିଜେ ସବୁ ଅପମାନ ସହିଯିବେ, କିନ୍ତୁ କେବେ ବାହାରକୁ ମୋତେ ବାହାର କରିଦେବେ ନାହିଁ। କାହିଁକି ଜାଣିଛନ୍ତି ନା? ଇଏ ହେଉଛି ମୋ ସ୍ୱାମୀ। ଆଙ୍କ ପାଦରେ ପାଦ ମିଳେଇକି ଚାଲିବା ପାଇଁ ସେ ମୋ ହାତ ଧରିଥିଲେ। ମୁଁ ଯେତେ ରୁଷିଲେ ନା ସେ କେତେବେଳେ ନା କେତେବେଳେ ମୋତେ ମନେଇ ଦେବେ। ସେଇ ତ ହେଉଛନ୍ତି ଜଣେ, ଯିଏ ହେଉଛନ୍ତି ମୋ ସ୍ୱାମୀ, ତାଙ୍କ ହୃଦୟରୁ କେବେ ମୋତେ କାଢ଼ିଦେବେନି କହିକିରି କାନ୍ଦି କାନ୍ଦିକିରି ପୁରା ଆସି କୁଣ୍ଢେଇ ପକେଇଲା ସବୁ ଲୋକଙ୍କ ସାମ୍ନାରେ ସ୍ୱାମୀକି। କହିଲେ, ରଞ୍ଜନ, ମୁଁ ଜାଣେ ତୁମେ ମୋତେ କେବେ ଦୂରେଇ ପାରିବନି। ସେତେବେଳକୁ ଶୁଣି ସାରିଲା ପରେ ରଞ୍ଜନ ଆଖିରୁ ମଧ୍ୟ ଧାର ଧାର ଲୁହ ଝରୁଛି। ବାସ୍ତବରେ ସ୍ତ୍ରୀ ମୁହଁରେ ସିନା ଏମିତି ବିପଦ କହିଦେଲା, କିନ୍ତୁ ଭଲ ପାଏ ବହୁତ ତା ସ୍ୱାମୀକି। ତେଣୁ ଦୁହେଁ ଦୁହିଁଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି। ମହିଷୀ ମହିଳା ଜଣକ କହୁଛନ୍ତି, ହୁଏତ ଜୀବନରେ ଏମିତି ଆନିଭର୍ସରୀ କେଉଁଠି ମନା ହେଇନଥିବ। ଆଜି ରଞ୍ଜିତା କହୁଛି, ଦେଖ, ଯେତେବେଳେ ମୁଁ ରାଗିବି ନା, ତମେ ମୋତେ ଟିକେ ମନେଇ ଦେବ, ଆଉ ଯେତେବେଳେ ତୁମେ ରାଗିବ ମୁଁ ମନେଇ ଦେବି। ଆମେ ପରା ଗୋଟିଏ ଡାଳରେ ଦୁଇ ଜଣ ଯାକ ବସା ବାନ୍ଧିଛନ୍ତି। ଏ ବସାକୁ କ'ଣ ଆମେ କେବେ ଭାଙ୍ଗିକିରି ପକେଇ ପାରିବା? ଦର୍ଶକ ବନ୍ଧୁ, ଯେତେ କପୁଲ ଠିଆ ହେଇଥିଲେ, ଯାହା ଭିତରେ ଭଲ ପାଇବା ଥିଲା, ଯିଏ ବି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଭୟକୁ ଭଲ ପାଉଥିଲେ, ଏ ଦୁଇ ଜଣଙ୍କର ସେଇ ଯେଉଁ ଦୁଃଖର ସିନ୍ ଦେଖି ପରସ୍ପରଙ୍କ ଆଖିରୁ ଲୁହ ଝରୁଥିଲା। ସତେ କି ଆମ ଜୀବନରେ ମଧ୍ୟ ଆଜି ଏଇଠୁ ଗୋଟେ ଶିକ୍ଷଣୀୟ ମିଳିଲା ଯେ ଆମେ ସ୍ୱାମୀ ହେଲେ ସ୍ତ୍ରୀକି ପାଞ୍ଚ ଲୋକରେ କେବେ ଅପମାନ କରିବା ନାହିଁ, କି ସ୍ତ୍ରୀ ମଧ୍ୟ ପାଞ୍ଚ ଲୋକରେ ସ୍ୱାମୀକି ଅପମାନ କରିବ ନାହିଁ, ଯଦି ବୁଝାମଣା ଠିକ୍ ଥିବ। ଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ଶାନ୍ତ କରିବା ପାଇଁ ହେଲେ ଯଦି ଉଭୟଙ୍କ ଭିତରେ ଭଲ ବୁଝାମଣା ଅଛି, ଦର୍ଶକ ବନ୍ଧୁ, ଆପଣ ଗଛ ମୂଳେ ଯଦି ସ୍ୱାମୀ ପାଖରେ ବି ରହିବେ ନା, ଆପଣ ଶାନ୍ତିରେ ରହିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ପଇସା କିଛି ପାଚେରୀ ଦରକାର ନାହିଁ, ଡନଲପ ଗଦିର ଆବଶ୍ୟକତା ନାହିଁ, କି ମୋଟା ମୋଟା ଅଙ୍କ ଦରକାର ନାହିଁ। ଯଦି ଭଲ ପାଇବାର ଦୁଇଟି ସୂତ୍ର ଅଛି, ଯଦି ଭଲ ପାଇବାର ଦୁଇଟି ଅକ୍ଷର ଅଛି, ସେ ଅଢ଼େଇ ଅକ୍ଷର ଭିତରେ ପ୍ରେମ ଯଦି ଦୁଇ ଜଣଙ୍କ ଭିତରେ ଅଛି, ତାହେଲେ କେବେ ବି ଝଗଡ଼ା ହେବ ନାହିଁ। ଯଦି ବି ଝଗଡ଼ା ହେବ, କିନ୍ତୁ ସେ ଝଗଡ଼ା ବହୁତ ଦିନ ଚାଲିବ ନାହିଁ। ସେ ଝଗଡ଼ା ପ୍ୟାର ଆଉ ମହବତର ସେ ଝଗଡ଼ା ଥିବ। ଦି ଜଣଙ୍କର ଉଭୟ ଉଭୟଙ୍କର ମୂଲ୍ୟକୁ ବୁଝିବା ପାଇଁ ଥିବ ସେ ଝଗଡ଼ା। ସେଇ ମହିଷୀ ମହିଳା ଜଣକ କହିଲେ, ଆରେ, ଯଦି ଇଏ ତୋ ପାଇଁ ଏତେ ପ୍ରାଧାନ୍ୟ ଥିଲେ, ଇଏ ଯଦି ତୋ ପାଇଁ ଏତେ ଜରୁରୀ, ତାହେଲେ ଏତେ ଲୋକଙ୍କ ଭିତରେ ଔକାତ କେମିତି କହିଲୁ? କହିଲେ, ମୁଁ ସରି, ଭୁଲ ହେଇଯାଇଛି। କେବେ ସ୍ୱାମୀକି ଏମିତି କହିବି ନାହିଁ। ସମସ୍ତଙ୍କ ଆଗରେ ଆଜି କହୁଛି, ପତି ପତ୍ନୀଙ୍କର ସମ୍ପର୍କ ଠାରୁ ସମ୍ପର୍କ ନାହିଁ। ଉଭୟ ଉଭୟ ଦୁଇ ଜଣଙ୍କର ହାତର ଦୁଇ ଜଣ ଏତେ ମଜବୁତ ବନ୍ଧୁ। ସେ କେବଳ ବନ୍ଧୁ ନୁହନ୍ତି, ସିଏ ହେଉଛନ୍ତି ପରିବାର ନିର୍ମାଣର ଗୋଟିଏ କାରଖାନା। କହିଲେ, ତେଣୁ ଆଜିଠାରୁ ଆମେ ସଂକଳ୍ପ କରୁଛୁ, କେବେ ଦୁଇ ଜଣଙ୍କର ଭିତରେ ଆଉ ଝଗଡ଼ା କରିବୁ ନାହିଁ। ଦର୍ଶକ ବନ୍ଧୁ, ବାସ୍ତବରେ ପତି ପତ୍ନୀଙ୍କର ଝଗଡ଼ା ଏ ହେଉଛି 2 ମିନିଟ୍ର କଥା, କିନ୍ତୁ ଏ ଝଗଡ଼ାକୁ କେବେ ଆମେ ବଢ଼େଇବା ନାହିଁ। ଉଭୟ ବୁଝାମଣା କରିବା। ଯଦି ଝଗଡ଼ା ଲାଗିଛି ନା, ତାହେଲେ ଯିଏ ଆଗେ କଥା କହିବ ସିଏ ହେଉଛି ସମଜଦାରୀ, ସିଏ ହେଉଛି ବେଟର। ସମ୍ପର୍କକୁ ଶାନ୍ତ କରିବା ପାଇଁ ଉଭୟ ଉଭୟ ଭିତରେ ବୁଝାମଣା ଠିକ୍ ରଖନ୍ତୁ। କାହାକୁ କେହି ନିଚାଣିଆ ଦେଖେଇବା ନାହିଁ, ତାହେଲେ କେବେ ଝଗଡ଼ା ହେବ ନାହିଁ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟିକି ଏଇଠି ରଖିବା। ଆମେ ପୁଣି ଆସିବୁ।